नमस्कार न्यूज आट नाइन से तमो भवानी आपन को स्वागत करुछि प्रथमे हेडलाइंस हेडलाइंस इज ब्रॉट टू बाय उड़ीसाज मोस्ट ट्रस्टेड ज्वेलर लालचंद ज्वेलर्स आसुची बात्या बंगोपसागर दाना बांधुवा सामुद्रिक झड़ 26 सकाळ सुद्धा ओडिशा बंगो उपकूल पहुंचा नहीं आईएमडी पूर्वानुमान क्योंठी लैंडफल कर 23 जना पड़ कोरोना भितर बात्या मुकाबला नहीं सरकारी स्तर में तैयारी एणिकि घरे रही कोविड टेस्ट रैपिड एंटीजेन टेस्ट किट कोविशील्ड को आईसीएमआर ग्रीन सिग्नल सप्ताह भितर बजार होब उपलब्ध एपटे कोरोना भूताणु बहनकारी एरोसोल पवन 10 मीटर जाए जावा नहीं आसला सूचना केन्द्र निर्देश पर ब्लैक फंगस को महामारी आईन परिसर को आणले राज्य सरकार कोरोन आक्रांत पर होब एपटे चिंता बढ़ाला व्हाइट फंगस बिहार पटना मेडिकल कॉलेज रे 4 आक्रांत चिन्हट टीका संपर्क में आईसीएमआर डीजी गुरुत्वपूर्ण सूचना कोविशील्ड प्रथम और कोवैक्सीन दुईटी जाक डोज नेलापर शरीर में तैयारी होती आंटीबॉडी एपटे एवं देशर 50% लोक मास्क पिंधुवा कहले लव अग्रवाल तर 3 जिला सहित देशर सर्वाधिक कोविड प्रवण 54 जिलार जिलापाल सहित प्रधानमंत्री मोदी आलोचना भाइरस जो भाई द्रुत से ही डिल करने को देने परामर्श टीका अपचय रोकवा उपरे जोर भक्तर्य शिल्पी रघुनाथ पर उच्छन्न करदेला कोरोना बापा एकादश से काली सान पु प्रशांत आज द्वादशे चलीगले बड़ पु जशवंत 12 दिन में 3 जन को नहीं घर को मुरबी शून्य करदेला नियति आयकर रिटर्न फाइल कर शेष तारीख को बढ़ाला आयकर विभाग सेप्टेम्बर 30 जाए बढ़ाला अवधि कोरोनार द्वितीय लहर को दृष्टि रखी आयकर विभाग निष्पत्ति पश्चिम ताउते परे पूर्व भारत को डराइला संभाव्य बात्या यास बंगोपसागर में दाना बांधुवा सामुद्रिक झड़ आसंता 26 तारीख सकाल सुधा ओडिशा पश्चिमबंग उपकूल निकट में पहुंचे पूर्वानुमान कर आईएमडी सेपटे संभाव्य बात्या परिस्थिति को दृष्टि रखी आवश्यक भित्तिभूमि प्रस्तुत रखा सजग होती राज्य सरकार स्वतंत्र रिलीफ कमिश्नर आज उपकूलवर्ती जिलागुड़िकर जिलापाल और विभाग अधिकारी सहित ए संपर्क में विस्तृत भाव में आलोचना कर उपकूल ओडिशा को संभाव्य बात्या विपत्ति देशर पश्चिम राज्य में बात्या ताउते ताउ देखा पर एबे पूर्वरे ओडिशा एवं पश्चिमबंग को डराइलानी संभाव्य बात्या यास यास को नहीं भारतीय पाणिपाग विभाग सर्वशेष आकलन अनुजाई आसंता 22 तारीख में पूर्व केन्द्रीय बंगोपसागर एवं आंडामान सागर सृष्टि होबाक जाउची एक लघुचाप क्षेत्र यह उत्तर पश्चिम दिग्क गति कर 24 तारीख सुधा बात्यार रूप नेबार अनुमान उत्तर पश्चिम दिग्क गति कर 26 तारीख सका उत्तर बंगोपसागर में ओडिशा और पश्चिमबंग उपकूल निकट में पहुंच यार प्रभाव में 21 तारीख आंडामान दक्षिण पूर्व बंगोपसागर एवं पूर्व केन्द्रीय बंगोपसागर में पवन रेग बढ़िया थवर 21-24 तारीख जाए मत्स्यजीवी को समुद्र को जीवाक बारण कर 24-27 तारीख जाए मत्स्यजीवी को उत्तर एवं केन्द्रीय बंगोपसागर को नजाक सतर्क कर आईएमडी संभाव्य बात्या प्रभाव में 25 तारीख उपकूल ओडिशा सामान्य मध्यम धरण वर्षा आरंभ होवार पूर्वानुमान करणिपाग विभाग तेबे बात्या यास केउ अंचल एवं केतेबेले उपकूल अतिक्रम करिवो ता किंतु स्पष्ट होइनी लघुचाप क्षेत्र सृष्टि होबा परे 23 तारीख बेळकु एहार रूपरेख एवं गतिपथ संपर्क रे सठिक सूचना मिलिबो बोली कहिसेंती आईएमडी डीजी 22 तारीख रे पूर्व केन्द्रीय बंगोपसागर एवं एहार निकटस्थ उत्तर अंडमान सागर रे गोटिए लघुचाप क्षेत्र अर्थात लो प्रेशर एरिया सृष्टि होबो 24 तारीख सुधा यह गोटे बात्यारे परिणत हो बोली पूर्वानुमान करा जाउछि 26 तारीख सकाळे उत्तर बंगोपसागर रे ओडिशा एवं पश्चिमबंग उपकूल निकट रे पहुँचिबो वर्तमान जाए आमे निरूपण करी कहि नाहु जे केउ अंचल रे एवं केते बेले यह उपकूल को अतिक्रम करिवो जेते बेले यह गोटे लघुचाप क्षेत्र रे परिणत हेबो 23 तारीख बा 22 तारीख बा 23 तारीख बेळकु सेतेबेले यार प्रकृत रूपरेख जना पड़िबो एवं सठिक भाव में अधिक कहा जाई पड़िबो जे केउठी एहा उपकूल छुइबो एबे संभाव्य बात्या यास मुकाबला लागि प्रस्तुति आरंभ करिछंती राज्य सरकार आज एक उच्चस्तरीय समीक्षा बैठक में उपकूलवर्ती जिलार जिलापाल मानव संबल
ଯନ୍ତ୍ରପାତି ଏବଂ ସାଜ ସରଞ୍ଜାମ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟ ଭିତ୍ତିଭୂମି ଯାଞ୍ଚ ସହିତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଅଗ୍ନିଶମ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍କୁ କେଉଁ କେଉଁ ସ୍ଥାନକୁ ପଠାଯିବ ତାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବିଭିନ୍ନ ବିଭାଗ ସହିତ ବୈଠକ କରି ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ବିଜୁଳି, ପାନୀୟ ଜଳ, ଶୁଖିଲା ଖାଦ୍ୟ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବା ଏବଂ ସାମଗ୍ରୀର ସୁବନ୍ଦୋବସ୍ତ ସହିତ ପ୍ରସ୍ତୁତ ରହିବେ ସମ୍ପୃକ୍ତ ବିଭାଗ। ବାତ୍ୟା ପରେ ତୁରନ୍ତ ଗଛକଟା ଏବଂ ରାସ୍ତା ସଫା ଲାଗି ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୋଭିଡ୍ ଦ୍ୱିତୀୟ ଲହରର ପ୍ରକୋପ ଭିତରେ ବାତ୍ୟା ଆସୁଥିବାରୁ ସଂକ୍ରମଣ ଏଡ଼ାଇବାକୁ ଅଧିକ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ରଖିବାକୁ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତରାଜ ବିଭାଗ ଏବଂ ହାଉସିଂ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଇକୁ ଆମେ ଏନ୍ସିଓର କରିବା ପାଇଁ କେତେ ଆଡ଼ିସନାଲ୍ ଜେନେରେଟର ସେଟ୍ ଦରକାର ପଡ଼ିବ, କେତେ ଟ୍ୟାଙ୍କର ଦରକାର ପଡ଼ିବ, କେତେ ମୋବାଇଲ ଭ୍ୟାନ୍ ଦରକାର ପଡ଼ିବ, କେତେ ଆରୋ ପ୍ଲାଣ୍ଟ ଦରକାର ପଡ଼ିବ, ସେ ସମ୍ପର୍କରେ ସବିଶେଷ ବର୍ତ୍ତମାନ ସେମାନେ ପ୍ଲାନିଂ କରୁଛନ୍ତି ଏବଂ ଆପ୍ରୋପ୍ରିଏଟ୍ ସମୟରେ ଠିକଣା ସମୟରେ ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଆମେ ଆଗରୁ ମୁଭ୍ କରିବୁ ସାଇକ୍ଲୋନ୍ ପୂର୍ବରୁ। ନର୍ମାଲି ଯେତେବେଳେ ସାଇକ୍ଲୋନ୍ ଆସିବ ତ ବିଫୋର୍ ସାଇକ୍ଲୋନ୍, ଡ୍ୟୁରିଂ ସାଇକ୍ଲୋନ୍, ଆଫ୍ଟର ସାଇକ୍ଲୋନ୍ ଯେଉଁ ଅଛି ସେ ଅନୁସାରେ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ ହରେକ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରକୁ ଯାଇକି ଭିଜିଟ୍ କରିବା ପାଇଁ ଆଣ୍ଡ ରେଡିନେସ୍ରେ ରଖିବା ପାଇଁ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ଅଲ୍ଟରନେଟ୍ ପାୱାର ସପ୍ଲାଇ ପାଇଁ, ଡ୍ରିଙ୍କିଂ ୱାଟର ପାଇଁ, ସାନିଟେସନ୍ ପାଇଁ ବି ହମ୍ ଅଲ୍ ବିଡିଓସ୍କୁ ହମ୍ ଇନ୍ଷ୍ଟ୍ରକ୍ସନ୍ ଦେଇଛି। କୋଭିଡ୍ ଅଛି, ଆମେ ଯଦି ଇଭାକୁଏସନ୍ ଦରକାର ପଡ଼ିଲା ପୂର୍ବଥର ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଆଉ ସ୍କୁଲ ନେଇଥିଲୁ ଆମକୁ ଅଧିକ ନେବାକୁ ପଡ଼ିବ, କାରଣ ସୋସିଆଲ ଡିଷ୍ଟାନ୍ସିଂରେ ଲୋକଙ୍କୁ ରଖିବାକୁ ପଡ଼ିବ। ସେଥିପାଇଁ ଏଜୁକେସନ୍କୁ ଡିପାର୍ଟମେଣ୍ଟ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି, ଅଧିକ ନମ୍ବର ଅଫ୍ ସ୍କୁଲ୍ସକୁ ଆମେ ଆଡିସନାଲ୍ ସାଇକ୍ଲୋନ୍ ସେଲ୍ଟର୍ କରିବୁ। ବ୍ୟୁରୋ ରିପୋର୍ଟ, ଓଟିଭି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଅଶାନ୍ତ ହୋଇପାରେ ସମୁଦ୍ର, ଏଥିପାଇଁ ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରିଯିବାକୁ ସତର୍କ କରୁଛି କୋଷ୍ଟଗାର୍ଡ। ଭାରତୀୟ କୋଷ୍ଟଗାର୍ଡ ଯବାନମାନେ ବିମାନରେ ଗଭୀର ସମୁଦ୍ରକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରୁଛନ୍ତି। ଆସନ୍ତା 26 ତାରିଖ ସୁଦ୍ଧା ୟାସ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ହେବାକୁ ଥିବାରୁ ତା ପୂର୍ବରୁ ମତ୍ସ୍ୟଜୀବୀଙ୍କ ସୁରକ୍ଷା ନେଇ କୋଷ୍ଟଗାର୍ଡ ବାହିନୀ ପକ୍ଷରୁ ସଚେତନତା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। Motor vessels, copy weather warning issued by, it is likely to move northwestwards and reach near Odisha. সমুদ্র ফিশারম্যান অর্থাৎ মৎস্যজীবীদের জন্য ভারতীয় কোস্টগার্ডের তরফ থেকে বিশেষ ঘোষণা। ভারতীয় উপকূলরক্ষী পক্ষ থেকে সকল ପରବର୍ତ୍ତୀ ଖବର ଆପଣ ଜପକେବା। ମାତ୍ର 2 ମିନିଟରେ ଟେଷ୍ଟ ଏବଂ 15 ମିନିଟରେ ରେଜଲ୍ଟ ଆଣିକି ଘରେ ରହି ମଧ୍ୟ ଖୁବ୍ କମ୍ ସମୟରେ ନିଜେ କରିପାରିବେ କୋଭିଡ୍ ଟେଷ୍ଟ। ଘରେ ରହି କୋଭିଡ୍ ପରୀକ୍ଷା ଲାଗି ଉଦ୍ଦିଷ୍ଟ ଟେଷ୍ଟ କିଟ୍କୁ ଅନୁମତି ପ୍ରଦାନ କରିଛି ଆଇସିଏମ୍ଆର୍। କୋଭିସିଲ୍ଡ ନାମରେ ପ୍ରସ୍ତୁତ ଏହି ଟେଷ୍ଟ କିଟ୍ ସପ୍ତାହେ ମଧ୍ୟରେ ବଜାରରେ ଉପଲବ୍ଧ ହେବ। ସେହିପରି ସପ୍ତାହ ଭିତରେ ଆଉ 3ଟି କମ୍ପାନୀର ଆଣ୍ଟିଜେନ୍ ଟେଷ୍ଟ କିଟ୍ ମଧ୍ୟ ଆସିବ ବୋଲି ଆଇସିଏମ୍ଆର୍ର ଡିଜି କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କ ପକ୍ଷରୁ ଜାରି ସୂଚନା ଅନୁଯାୟୀ କରୋନା ଭୂତାଣୁ ବହନ କରୁଥିବା ଏରୋସଲ୍ କଣିକା ବାୟୁରେ 10 ମିଟର ପର୍ଯ୍ୟନ୍ତ ଯାଇପାରେ। ଘରେ ରହି କୋଭିଡ୍ ଟେଷ୍ଟ ଲାଗି ଉଦ୍ଦିଷ୍ଟ ରାପିଡ୍ ଆଣ୍ଟିଜେନ୍ କିଟ୍କୁ ଗ୍ରୀନ୍ ସିଗ୍ନାଲ। କୋଭିଡ୍ ବିରୋଧୀ ଲଢ଼େଇର ନୋଡାଲ୍ ସଂସ୍ଥା ଭାବେ କାର୍ଯ୍ୟ କରୁଥିବା ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡିକାଲ୍ ରିସର୍ଚ୍ଚ ବା ଆଇସିଏମ୍ଆର୍ ଏଥିପାଇଁ ଅନୁମତି ପ୍ରଦାନ କରିଛି। ତା ସହିତ ଏହି କିଟ୍କୁ କିଭଳି ବ୍ୟବହାର କରାଯିବ ସେ ନେଇ ଗାଇଡ୍ଲାଇନ୍ ବି ଜାରି କରିଛି। ଯେଉଁମାନଙ୍କର କୋଭିଡ୍ ଲକ୍ଷଣ ଥିବ କିମ୍ବା ସିଧାସଳଖ କୋଭିଡ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବେ କେବଳ ସେମାନେ ହିଁ ଏହି ଟେଷ୍ଟ କରାଇବାକୁ କୁହାଯାଇଛି। ଯେଉଁମାନଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବ ସେମାନଙ୍କୁ ପଜିଟିଭ୍ ଭାବେ ବିବେଚନା କରାଯିବ। ମାତ୍ର ଲକ୍ଷଣ ଥାଇ ଯଦି ନେଗେଟିଭ୍ ଆସେ ତେବେ ଆର୍ଟିପିସିଆର୍ ଟେଷ୍ଟ କରାଇବାକୁ ପଡ଼ିବ। କୋଭିସେଲ୍ଫ ନାମରେ ଏହି କିଟ୍କୁ ଉଦ୍ଭାବନ କରିଛି ପୁନେର ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ୍। କିଟ୍ ଦ୍ୱାରା କିଭଳି ଟେଷ୍ଟ କରିବାକୁ ପଡ଼ିବ ସେ ସମ୍ପର୍କରେ କମ୍ପାନୀ ଆପ୍ରେ ସମସ୍ତ ବିବରଣୀ ପ୍ରଦାନ କରାଯାଇଛି। ସପ୍ତାହେ ମଧ୍ୟରେ ଏହି କିଟ୍ ବଜାରରେ ଉପଲବ୍ଧ ହେବ। ଗୋଟିଏ କିଟ୍ର ଦାମ 250 ଟଙ୍କା ରହିବ ବୋଲି ଜଣାପଡ଼ିଛି। ଇସ୍କା ନାମ ହେ କୋଭିସେଲ୍ଫ ଅର୍ ଏକ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହେ ଜିସେ କାଫି ଆସାନ ତରିକେ ସେ ଆପ୍ ଘର ପେ ଇସ୍ତେମାଲ କର ସକତେ ହେ। 15 ମିନିଟ୍ କେ ବାଦ ଜବ୍ ଆଲାର୍ମ ବଜତା ହେ तो अगर टी लाइन नहीं आई मतलब आप नेगेटिव हो और टी लाइन आई तो आप पॉजिटिव हो। उसके बाद इस टेस्ट रिजल्ट को ऐप में आपको क्लिक करके आईसीएमआर को भेजना है ताकि आपको पॉजिटिव या नेगेटिव का रिपोर्ट आपके ऐप में ही आपको दिया जाएगा। जेहेतु बहुत लोग बर्तमान टेस्टिंग करने आसी पार ना ये लॉकडाउन टाइम अच्छी आते डरिका भी रही जाऊँगी तेनालीरें जब आम पहुँच टेस्टिंग करवा अटोमेटिकाली टेस्टिंग जब आम करवा रोग किसी चिन्ह पड़
ଚିହ୍ନା ପଡ଼ିଲେ ଅଟୋମେଟିକାଲି ଆମେ ବି ସାବଧାନ ହେବା, ସେ ସଂକ୍ରମିତ କରିବ ନାହିଁ। ସେଇଥିଲାଗି ସରକାରଙ୍କର ଏଇ ପଦକ୍ଷେପଟା ଆପଣ ତ କହିବି ବହୁତ ଭଲ ପଦକ୍ଷେପ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ମାତ୍ର 15 ମିନିଟ୍ ରେଜଲ୍ଟ ଦେଉଥିବାରୁ ଏହି ପ୍ରକ୍ରିୟାକୁ ଗ୍ରାମାଞ୍ଚଳରେ ବିକଶିତ ଏବଂ ଉତ୍ସାହିତ କରିବାକୁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି ଡାକ୍ତର ବଳରାମ ଭାର୍ଗବ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ାଇବା ଉପରେ ସେ ଗୁରୁତ୍ୱ ଦେଇ ଦେଶବ୍ୟାପୀ ସହର ଏବଂ ଗାଁମାନଙ୍କରେ ଟେଷ୍ଟିଂ ବୁଥ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ସ୍କୁଲ, କଲେଜ ଏବଂ କମ୍ୟୁନିଟି ସେଣ୍ଟରମାନଙ୍କରେ ବି ଟେଷ୍ଟିଂ ବୁଥ୍ ଗଠନ ପାଇଁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଥିବା ଡାକ୍ତର ଭାର୍ଗବ ସୂଚନା ଦେଇଛନ୍ତି। The rapid antigen test, which is a strip-based test, gives the result in 15 minutes, is the backbone of testing, and that should be encouraged in rural areas and districts. We have to increase the RAT testing. We have written to all the chief secretaries of all the states, and they have acted upon it. Multiple 24/7 RAT booths to be set up in cities, towns, villages. ସେପଟେ କରୋନାକୁ ନେଇ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ କରୋନା ମହାମାରୀ ବ୍ୟାପିବାର ପ୍ରମୁଖ ମାଧ୍ୟମ ହେଉଛି ଏରୋସଲ ଏବଂ ଡ୍ରପ୍ଲେଟ୍। ସଂକ୍ରମିତ ବ୍ୟକ୍ତିର ପାଟିର ଲାଳ ଏବଂ ନାକ ସିଙ୍ଘାଣିରେ ଏହି ଭୂତାଣୁ ଥାଏ। ଡ୍ରପ୍ଲେଟ୍ ଓ ଏରୋସଲ ଭାବେ ଏହା ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ବଡ଼ ବଡ଼ ଡ୍ରପ୍ଲେଟ୍ ତଳେ ପଡ଼ିଯାଏ ବା କୌଣସି ବସ୍ତୁରେ ଲାଖି ରହେ, ତେବେ ଛୋଟ ଛୋଟ ଏରୋସଲ ପବନରେ ଅଧିକ ଦୂର ଏପରିକି 10 ମିଟର ପର୍ଯ୍ୟନ୍ତ ଯାଇପାରେ। ଭେଣ୍ଟିଲେସନ ବା ବାୟୁ ଚଳାଚଳ ସୁବିଧା ନଥିବା କୋଠରୀରେ ଡ୍ରପ୍ଲେଟ୍ ଏବଂ ଏରୋସଲ ଶୀଘ୍ର ଜମା ହୋଇଥାଏ ଏବଂ ଅଧିକ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥାଏ। ଖୋଲା ସ୍ଥାନରେ ସଂକ୍ରମଣ ସମ୍ଭାବନା କମ୍ ବୋଲି କୁହାଯାଇଛି। ଲକ୍ଷଣ ନଥିବା ଆକ୍ରାନ୍ତଙ୍କଠାରେ ବି ଭାଇରାଲ ଲୋଡ୍ ଏତେ ଥାଏ ଯେ ତାହା ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ। ତେଣୁ ଠିକ୍ ଭାବେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, କବାଟ ଝରକା ଖୋଲା ରଖିବା ଓ ବିଶୋଧନ ଦ୍ୱାରା କରୋନା ଭାଇରସରୁ ବର୍ତ୍ତି ପାରିବେ। ଇଟ୍ ଇଜ୍ ଡ୍ରପ୍ଲେଟ୍ସ ବେସିକଲି, ହ୍ୱେଦର ଇଟ୍ ଇଜ୍ ଅ ସ୍ମଲ୍ ଡ୍ରପ୍ଲେଟ୍ ଅର୍ ଇଟ୍ ଇଜ୍ ଅ ବିଗ୍ ଡ୍ରପ୍ଲେଟ୍, ଦାଟ୍ ଇଜ୍ ଦ କ୍ୱେଶ୍ଚନ୍। ବଟ୍ ଅଗେନ୍, ପ୍ରିଭେନ୍ସନ୍ ଇଜ୍ ସେମ୍, ଇଟ୍ ଇଜ୍ ସେମ୍ ମାସ୍କ, ସୋ ଇଟ୍ ଇଜ୍ ଲାଇକ୍ ଅ କ୍ରିକେଟ୍ ମ୍ୟାଚ୍, ୱି ହାଭ୍ ଟୁ କିପ୍ ଆୱର୍ ଆଇଜ୍ ଅନ୍ ଦ ବଲ୍ ଅଲ୍ ଦ ଟାଇମ୍। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କରୋନା ମହାମାରୀ ଭିତରେ ଚିନ୍ତା ବଢ଼ାଇଥିବା ମିକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପିଡେମିକ୍ ଡିଜିଜ୍ ଆକ୍ଟରେ ଏ ନେଇ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ବ୍ଲାକ୍ ଫଙ୍ଗସ୍କୁ ମହାମାରୀ ଘୋଷଣା କରିବାକୁ କେନ୍ଦ୍ର ସୁପାରିଶ କରିଥିଲା। ଏହି ରୋଗକୁ ଏପିଡେମିକ୍ ଡିଜିଜ୍ ଆକ୍ଟ ବା ସଂକ୍ରାମକ ବ୍ୟାଧି ଆଇନ ପରିସରଭୁକ୍ତ କରିବାକୁ ସବୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏ ନେଇ ଚିଠି ବି ଲେଖିଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ବ୍ଲାକ୍ ଫଙ୍ଗସ୍ ପାଇଁ ଜାରି ଗାଇଡ୍ଲାଇନ୍ ଅନୁଯାୟୀ ସ୍କ୍ରିନିଂ, ଚିକିତ୍ସା ଏବଂ ପରିଚାଳନା କରିବେ ବୋଲି ଉଲ୍ଲେଖ କରିଛନ୍ତି। ଏହି ରୋଗ ସଂକ୍ରାନ୍ତ ସମସ୍ତ କେସ୍ ସିଧାସଳଖ କେନ୍ଦ୍ରକୁ ରିପୋର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏପଟେ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ କମିଟି ବି ଗଠନ ହୋଇଛି। ଫଙ୍ଗସ୍କୁ ରୋକିବାକୁ ପ୍ରାଥମିକ ଭାବରେ କୋଭିଡ୍ ଆକ୍ରାନ୍ତଙ୍କୁ ଓରାଲ୍ ଷ୍ଟେରଏଡ୍ ଦେବା ବନ୍ଦ କରାଯାଇଛି। ତେବେ ନାକରୁ ରକ୍ତମିଶା, କଳାପାଣି ବାହାରିବା, ଆଖି ଲାଲ୍ ପଡ଼ିବା ଆଦି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ବିଶେଷଜ୍ଞ କହିଛନ୍ତି। ଆଜି ବ୍ଲାକ୍ ଫଙ୍ଗସ୍କୁ ଏପିଡେମିକ୍ ଡିଜିଜ୍ ଆକ୍ଟରେ ନୋଟିଫାଏ କରାଗଲା ଓଡ଼ିଶା ସରକାର ତରଫରୁ, ଯାହାକି ଆମର ଆକ୍ଟ ରହିଛି 1897 ଅଣ୍ଟିଲ୍ ଫର୍ଦର ଅର୍ଡ଼ର। ତେଣୁ ଆଜିଠାରୁ ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍କୁ ଗୋଟିଏ ଏପିଡେମିକ୍ ଡିଜିଜ୍ ବୋଲି ଘୋଷଣା କରାଗଲା। ବ୍ଲାକ୍ ଫଙ୍ଗସ୍ ପରେ ଚିନ୍ତା ବଢ଼ାଇଲାଣି ହ୍ୱାଇଟ୍ ଫଙ୍ଗସ୍। ବିହାର ପାଟନାରେ ଚିହ୍ନଟ ହୋଇଛନ୍ତି 4 ଜଣ ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତ। ସେମାନେ ହେଉଛନ୍ତି ପାଟନା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ଠାରୁ ମଧ୍ୟ ଅଧିକ ମାରାତ୍ମକ ବୋଲି କୁହାଯାଉଛି। ଏହା ନଖ, ଚର୍ମ, ପାଟି, ଫୁସ୍ଫୁସ୍, ପାକସ୍ଥଳୀ, କିଡ଼୍ନୀ, ବ୍ରେନ୍ ଏବଂ ଗୁପ୍ତାଙ୍ଗକୁ କ୍ଷତି ପହଞ୍ଚାଉଛି। ହ୍ୱାଇଟ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ଫୁସ୍ଫୁସ୍ HRCT ସ୍କାନ୍ରେ ମଧ୍ୟ କୋଭିଡ୍ ଆକ୍ରାନ୍ତଙ୍କ ଫୁସ୍ଫୁସ୍ ଭଳି ଦେଖାଯାଉଛି। ପାଟନାରେ ଚିକିତ୍ସାଧୀନ ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତମାନେ କରୋନା ଭଳି ଲକ୍ଷଣ ଦେଖାଦେବାରୁ ଟେଷ୍ଟ ପାଇଁ ଆସିଥିଲେ। ସେମାନଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବାରୁ ସନ୍ଦେହ ବଢ଼ିଥିଲା ଏବଂ ମ୍ୟୁକସ୍ କଲ୍ଚର୍ରୁ ଏହା ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣ ବୋଲି ସ୍ପଷ୍ଟ ହୋଇଥିଲା। ବ୍ଲାକ୍ ଫଙ୍ଗସ୍ ଭଳି ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ଅଧିକ ଆକ୍ରାନ୍ତ କରିବାର ଆଶଙ୍କା ରହୁଛି। ଡାଇବେଟିସ୍ ପୀଡ଼ିତ, ଅଧିକ ଦିନ ଧରି ଷ୍ଟିରଏଡ୍ ନେଉଥିବା ରୋଗୀ, କ୍ୟାନ୍ସର ରୋଗୀ, ଅକ୍ସିଜେନ୍ ସପୋର୍ଟରେ ଥିବା କରୋନା ଆକ୍ରାନ୍ତ, କରୋନା ଆରୋଗ୍ୟ, ଏଥିପ୍ରତି ଅଧିକ ସାବଧାନ ରହିବା ଉଚିତ ବୋଲି କୁହାଯାଉଛି। ହ୍ୱାଇଟ୍ ଫଙ୍ଗସ୍ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କ୍ଷତି ପହଞ୍ଚାଉଥିବାରୁ ସଂକ୍ରମଣର ପ୍ରାଥମିକ ଅବସ୍ଥାରୁ ଡାକ୍ତରଙ୍କ ପରାମର୍ଶ ନ ନେଲେ ଏହା ଘାତକ ହୋଇପାରେ ବୋଲି ବିଶେଷଜ୍ଞ ଚେତାବନୀ ଦେଇଛନ୍ତି।
कोरोना भाइरस बहुत द्रुत एवं बारंबार म्यूटेशन देखा जाउछि यार मुकाबला पई हमकु सेमिति डील करबाकु पड़िबो संक्रमण शून्य स्तर रे थिले मध्ये हमकु सतर्क रहबाकु पड़िबो देशरे कोविड स्थिति कु नै 10 राज्यर विभिन्न जिलापालक सहित वीडियो कॉन्फ्रेंसिंग जरिए आलोचना करबा अवसर रे या कहिसेंती प्रधानमंत्री नरेन्द्र मोदी जिलापाल एवं जिलास्तरीय अधिकारी क्षेत्र उपरे कार्य अनुभूति एवं फीडबैक ही कोविड मुकाबला रे सफल नीति निर्धारण करिवारे सहायक हेबो बोली से कहिसेंती संक्रमण रोकिबाकु हेले आमको नुआ स्ट्राटेजी एवं समाधान पंथा बाहर करबाकु पड़िबो बोली प्रधानमंत्री कहिसेंती एपरिकि आगुकु टीकाकरण किबळी हेबो से नै राज्य सरकार एवं अन्य अंशीदारंकर परामर्श लोडा जाइछि बोली प्रधानमंत्री कहिसेंती महामारी समय लोके आपणमानक थारु अधिक सेवा चाहुतबा एवं एही समय आपणमानक सेवा अधिक चैलेंजिंग बोली मोदी जिलापाल एवं जिला अधिकारी उद्देश्य रे कहिसेंती प्रधानमंत्रीकर ए वीडियो कॉन्फ्रेंसिंग आलोचना रे ओडिसा रो खोर्धा कटक एवं सुंदरगढ़ जिलापाल शामिल होइथिले। ये वायरस म्यूटेशन में स्वरूप बदलने में माहिर है, एक प्रकार से बहुरूपिया भी है और ये वायरस द्रुत भी है, तो हमारे तरीके और स्ट्रेटेजीज भी डायनेमिक होने चाहिए। एमिति मृत्यु कहार न हो, एमिति दुख कहा को भी न आसो। प्रतिष्ठित भास्कर्य शिल्पी रघुनाथ महापात्रंक परिवार सहित जहां घटी जाइछि भाविले पाद तळु माटी खसी जाउछि, कारण राज्यर गर्व और गौरव कहा जाउथवा स्थपतिंकर वियोग होइतला मात्र 12 दिन तळे। दुर्योगकु बापांक एकादशरे अर्थात गतकाली चली जाइथिले सानपो आ तांको पछे पछे आज मृत्युर महामारी भिड़ी नेला बड़ पोको उच्छन्न करदेला गोटे परिवार को। कोरोना कालरे एभली दारुण जातना एबे स्तब्ध कर दैछि समस्तंकु विभिन्न वर्गंकु। ପଥର ଦେହରେ ପ୍ରାଣ ଭରୁଥିଲେ ସେ, ନିହାଣର ସ୍ପର୍ଶରେ ଜୀବନ୍ତ ଲାଗୁଥିଲା ପାଷାଣ। ହେଲେ ସମୟର କ୍ରୂରତା ଆଗରେ କିନ୍ତୁ ସେହି ପଥର ମଣିଷଙ୍କ ସୁନାର ସଂସାର ଏବେ ପ୍ରାଣଶୂନ୍ୟ। କରୁଣାର କରାଳ ଛାୟ ଭିତରେ ଉଚ୍ଛନ୍ନ ହୋଇଗଲା ସେହି ଶିଳ୍ପୀଙ୍କ ପରିବାର, କାରଣ ଆଗପଛ ହୋଇ ଚାଲିଗଲେ ବାପା ତଥା ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ସହ ଦୁଇ ପୁଅ ପ୍ରଶାନ୍ତ ଏବଂ ଯଶବନ୍ତ। ମହାମାରୀର ମହାବିପଦ ଏମିତି ମାଡ଼ି ଆସିଲା ଯେ ଗତ 12 ଦିନ ଭିତରେ ଉଜାଡ଼ିଦେଲା ଶିଳ୍ପୀଙ୍କ ପରିବାରକୁ। ଟିକେ ପରିବାର ଖାଲି ଗୋଟିଏ, ତାର ସିଏ ନାତିର ଖାଲି ଗୋଟିଏ ପୁଅ ଏକ ଅଛି, ଏକମାତ୍ର, ଆଉ ଆଉ କେହି ନାହାନ୍ତି ବାପା, ତାଙ୍କ ଘର ଶୂନ୍ୟ, କେମିତି କେମିତି ଚଳିବେ କ'ଣ କରିବେ। ଏ ହେଉଛନ୍ତି ବଡ଼ପୁଅ ଯଶବନ୍ତ ମହାପାତ୍ର। କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଦୀର୍ଘ ଦିନ ଧରି ମୃତ୍ୟୁ ସହ ଲଢ଼େଇ କରୁଥିଲେ, କିନ୍ତୁ ଦୁର୍ଯୋଗକୁ ଆଜି 52 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ବିୟୋଗ ପରେ ଦିବଂଗତ ରଘୁନାଥଙ୍କ ପରିବାର ଏକ ପ୍ରକାର ପୁରୁଷଶୂନ୍ୟ ହୋଇଯାଇଛି, ପାଖ ପଡ଼ୋଶୀ ବି ହତବାକ ହୋଇଯାଇଛନ୍ତି ଏଭଳି ଦାରୁଣ ଯନ୍ତ୍ରଣା ଭିତରେ। ଆଜି ସମଗ୍ର ସାହି ଆମର ସରୁଛି, ସମଗ୍ର ସାହି ସାହିର ପ୍ରତ୍ୟେକ ବାସିନ୍ଦା ଆଜି ନିସ୍ତବ୍ଧ, କାହା ପାଟିରୁ କଥା ବାହାରୁନି, ଯେ ଗୋଟେ ପରିବାର ଆଜି ଦ୍ୱିତୀୟ ପିଢ଼ି ବି ଉଚ୍ଛନ୍ନ ହୋଇଗଲା। ଶିଳ୍ପୀ ରଘୁନାଥଙ୍କ ପରିବାର କହିଲେ ପତ୍ନୀଙ୍କ ସହ 2 ଝିଅ ଏବଂ 3 ପୁଅ। ଗତ କିଛି ବର୍ଷ ତଳେ ଆକସ୍ମିକ ଭାବେ ପ୍ରାଣ ହରାଇଥିଲେ ସାନ ପୁଅ। ସେହି ପୁଅର ବିୟୋଗ ପରଠୁ ଶୋକାକୁଳ ଅବସ୍ଥାରେ ଥିଲେ ସାରା ପରିବାର, ତାହାରି ଭିତରେ ମାଡ଼ି ଆସିଲା କରୋନା ମହାମାରୀ। ଦ୍ୱିତୀୟ ଲହରେ ସଂକ୍ରମିତ ହେଲେ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ, ମଝିଆ ପୁଅ ପ୍ରଶାନ୍ତ ଏବଂ ବଡ଼ ପୁଅ ଯଶବନ୍ତ। କିନ୍ତୁ ଦୁର୍ଭାଗ୍ୟ, ଡାକ୍ତରଙ୍କ ଅକ୍ଲାନ୍ତ ଉଦ୍ୟମ ସତ୍ତ୍ୱେ ଗତ 9 ତାରିଖରେ ପରପାରିକୁ ଚାଲିଗଲେ ପଥର ମଣିଷ ରଘୁନାଥ। ତାହାରି ଭିତରେ ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ମଝିଆ ପୁଅ ତଥା ପୂର୍ବତନ ରଣଜୀ ଖେଳାଳି ପ୍ରଶାନ୍ତ ଏବଂ ବ୍ୟବସାୟୀ ଯଶବନ୍ତ। ତାଙ୍କୁ ବି ଛାଡ଼ିଲାଣି ମହାମାରୀ। ଗତକାଲି ଏମ୍ସରେ ପ୍ରଶାନ୍ତ ପ୍ରାଣ ହରାଇଥିବା ବେଳେ ପରିବାରର ଏକମାତ୍ର ସାହା ଭରସା ଥିବା ଯଶବନ୍ତଙ୍କ ବି ଆଜି ବିୟୋଗ ହୋଇଯାଇଛି। ଏକ ପ୍ରକାର ଅସହାୟ ହୋଇଯାଇଥିବା ରଘୁନାଥଙ୍କ ପତ୍ନୀ, 3 ପୁତ୍ରବଧୂଙ୍କ ସହ ନାତି ନାତୁଣୀଙ୍କ ମୁଣ୍ଡ ଉପରୁ ସତେ ଯେମିତି ହଟିଯାଇଛି ସୁରକ୍ଷାର ହାତ। ବଡ଼ ଦୁଃଖ କଥା, ତାଙ୍କ ଘରୁ ସମସ୍ତେ ମଉସାଙ୍କର ଯିବା ପରେ ମୁନା ପରେ ଯଶନ୍ତ, ଆଜି ଯେଉଁ ଘଟଣାଟା ମୂରଭ ଶୂନ୍ୟ ହୋଇଗଲା ପୁରା ଘରଟା। ଭଗବାନ କାହିଁକି ତାଙ୍କ ଉପରେ ଏମିତି ନିଷ୍ଠୁର କହିପାରିବିନି, ତାଙ୍କ ଫ୍ୟାମିଲିକୁ ସାହସ ଦିଅନ୍ତୁ କେମିତି ବଞ୍ଚିବେ। ଓଡ଼ିଶାର ଉତ୍କୃଷ୍ଟ କଳା ଓ ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇ ଗର୍ବ ଆଉ ଗୌରବ ଅର୍ଜନ କରିଥିଲେ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ରଘୁନାଥ। ସେହି କିମ୍ବଦନ୍ତୀ ପୁରୁଷଙ୍କ ପରିବାରକୁ କିନ୍ତୁ ଖିନ୍ଫିନ୍ କରିଦେଲା ନିଷ୍ଠୁର କରୋନା।
ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ 2 ମାସ ବଢ଼ିଲା ଆୟକର ରିଟର୍ଣ୍ଣ ଫାଇଲ୍ ଅବଧି। ଆସନ୍ତା ସେପ୍ଟେମ୍ବର 30 ଯାଏଁ ଅବଧି ବୃଦ୍ଧି କରିଛନ୍ତି ଆୟକର ବିଭାଗ। ଜାରି ରହିଥିବା କରୋନା ମହାମାରୀର ଦ୍ୱିତୀୟ ଲହରକୁ ଦେଖି ଟିକସଦାତାମାନେ ପ୍ରଭାବିତ ହେଉଥିବାରୁ ଆୟକର ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବ୍ୟକ୍ତିଗତ ଆୟକରଦାତାଙ୍କ ପାଇଁ ରିଟର୍ଣ୍ଣ ଫାଇଲ୍ ତାରିଖ କରିବାର ଶେଷ ତାରିଖ ଥିଲା ଜୁଲାଇ 31। ସେହି ସମୟ ସୀମାକୁ ସେପ୍ଟେମ୍ବର 30 ଯାଏଁ ବଢ଼ାଇ ଦେଇଛି ଆୟକର ବିଭାଗ। ସେହିପରି ଯେଉଁମାନଙ୍କର ଆକାଉଣ୍ଟ ଅଡିଟ୍ ଯୋଗ୍ୟ ସେମାନଙ୍କର ରିଟର୍ଣ୍ଣ ଫାଇଲ୍ର ଶେଷ ତାରିଖକୁ ଅକ୍ଟୋବର 31 ଯାଏଁ ବଢ଼ାଇ ଦିଆଯାଇଛି। नमस्कार, मु पूजा। मोर विश्वास आपणकु ए भिडियोटि भल लागिथिबो। आमकु लाइक, शेयर ओ सब्सक्राइब करबाकु भुलंतुनी। लेटेस्ट अपडेट पई देखुथांतु ओटीवी।